କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲା ପରେ ନୂଆଦିଲ୍ଲୀ ହଜଖାସ୍ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପହଞ୍ଚନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସାଥିରେ ରହିଛନ୍ତି ମଧ୍ୟ ଧର୍ମପତ୍ନୀ ମୁଦ୍ରା ଠାକୁର ଏବଂ ପୁଅ ମଧ୍ୟ ତାଙ୍କର ସାଥିରେ ରହିଛନ୍ତି। ଆଜି ସମସ୍ତେ ପରିବାର ସହ ସମସ୍ତେ ମିଶି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସେଠି ମଧ୍ୟ ଆମେ ଦେଖିପାରୁଥିଲେ ଗଗନ ରହିଛନ୍ତି ଆମ ସାଥିରେ। ଆମର ଦିଲ୍ଲୀର ବ୍ୟୁରୋ ଚିଫ୍ ରହିଛନ୍ତି ଗଗନ। କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ପତ୍ନୀ ଏବଂ ପୁତ୍ରଙ୍କ ସହିତ ପହଞ୍ଚନ୍ତି ହଜଖାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ନେଇଛନ୍ତି। କାର୍ଯ୍ୟକ୍ରମ ସବୁ ଆଜି କ'ଣ ରହିଛି? ଦେଖନ୍ତୁ ଭଳି ଅନୁଷ୍ଠିତ ଭାବେ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ପୁଣି ଥରେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। ନିଶ୍ଚିତ ଭାବେ ଆମେ ଦେଖିଛୁ 2014 କଥା କୁହନ୍ତୁ 19 କଥା କୁହନ୍ତୁ ଯେତେବେଳେ ବି ସେ କେନ୍ଦ୍ରୀୟ ଦାୟିତ୍ୱ ରହିଛନ୍ତି ହସ୍ତା ଜଗନ୍ନାଥ ମନ୍ଦିର ସେ କେବେ ଭୁଲି ନାହିଁ। ଜଗନ୍ନାଥ ମନ୍ଦିରର କେବଳ ଦାୟିତ୍ୱ ନୁହଁ, ରଥଯାତ୍ରା କଥା କୁହନ୍ତୁ, ସ୍ନାନ ପୂର୍ଣ୍ଣିମା କଥା କୁହନ୍ତୁ, ଯେତେବେଳେ ବି ସେ ଦିଲ୍ଲୀ ରହିଥାନ୍ତି ହସ୍ତା ଜଗନ୍ନାଥ ମନ୍ଦିରରେ ଆସିକି ପହଞ୍ଚନ୍ତି ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତି। ନିଶ୍ଚିତ ଭାବେ ଆଜି ଯେତେବେଳେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପୁଣି ଥରେ ଆସିଛନ୍ତି, ତାଙ୍କ ସହିତ ପୁରା ତାଙ୍କର ପରିବାର ରହିଛି ଏବଂ ତାଙ୍କ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ରହିଛନ୍ତି, ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ଦିଲ୍ଲୀର ଯେଉଁ ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସକାଳେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ଭକ୍ତମାନେ ଥିଲେ ସେମାନେ ଯେତେବେଳେ ନିଜ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ଅତି ନିକଟରୁ ପାଉଛନ୍ତି ପାଖରେ ପାଉଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଦେଇଛନ୍ତି। ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଯେ କେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଏବଂ ହସ୍ତା ଜଗନ୍ନାଥ ମନ୍ଦିରରେ ଦେଖିବେ ଶିବଙ୍କ ମନ୍ଦିର କଥା କୁହନ୍ତୁ, ମା ବିମଳାଙ୍କ କଥା କୁହନ୍ତୁ, ଲକ୍ଷ୍ମୀଙ୍କ କଥା କୁହନ୍ତୁ, ତାରିଣୀଙ୍କ କଥା କୁହନ୍ତୁ, ଏଭଳି ଅନେକ ମନ୍ଦିର ରହିଛି। ଯେହେତୁ ସୋମବାର ତେଣୁ ଯୋଉ ଶିବ ଭକ୍ତ ମାନେ ଥିଲେ ସେମାନେ ମଧ୍ୟ ଥିଲେ ପାଖାପାଖି ଦେଖିବେ ମନ୍ଦିରରେ ଯୋଉ ଭିଡ଼ ପରିଲକ୍ଷିତ ହେଉଛି ତାହା ଦ୍ୱିଗୁଣିତ ହେଇଛି ଏବଂ ସମସ୍ତେ ଖବର ମଧ୍ୟ ପାଇଥିଲେ ନିଶ୍ଚିତ ଭାବେ ହୁଏତ ଆଜି ସକାଳେ ପହଞ୍ଚି ପାରନ୍ତି ମନ୍ଦିରରେ ଏବଂ ଦେଖିବେ ସର୍ବପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପରେ ବର୍ତ୍ତମାନ ତାରିଣୀଙ୍କ ଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ପରିବାର ରହିଛନ୍ତି। ତାରିଣୀଙ୍କ ଦର୍ଶନ ପରେ ପୁଣି ସେ ଯିବେ ମା ବିମଳାଙ୍କ ଦର୍ଶନ କରିବେ, ମା ଲକ୍ଷ୍ମୀଙ୍କ ଦର୍ଶନ କରିବେ ଏବଂ ସର୍ବଶେଷରେ ମହାଦେବଙ୍କ ଦର୍ଶନ କରିବେ ଏବଂ ନିଶ୍ଚିତ ଭାବେ ଦିଲ୍ଲୀ ଜଗନ୍ନାଥ ମନ୍ଦିର ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡିତ। ଦିଲ୍ଲୀରେ ଦିଲ୍ଲୀ NCR ପାଖାପାଖି ଯୋଉ 10ରୁ ଅଧିକ ଜଗନ୍ନାଥ ମନ୍ଦିର ରହିଛି, ପ୍ରାୟତଃ ସବୁ ମନ୍ଦିର ସହିତ ସେ ଜଡିତ ଅଛନ୍ତି, କିନ୍ତୁ ହସ୍ତା ଜଗନ୍ନାଥ ମନ୍ଦିର ସହିତ ତାଙ୍କର ଏକ ସ୍ୱତନ୍ତ୍ର ଭାବାବେଗ ରହିଛି କାହିଁକିନା ତାଙ୍କ ପିତା ଦେବେନ୍ଦ୍ର ପ୍ରଧାନ ଯିଏ ଥିଲେ ସିଏ ମନ୍ଦିର ର ଫାଉଣ୍ଡିଂ ମେମ୍ବର ଯୋଉ ଅନେକ ଫାଉଣ୍ଡିଂ ମେମ୍ବର ରହିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଦେବେନ୍ଦ୍ର ପ୍ରଧାନ ଥିଲେ, ତେଣୁ ସେଥିପାଇଁ ତାଙ୍କର ହସ୍ତା ଜଗନ୍ନାଥ ମନ୍ଦିର ସହିତ ଗୋଟେ ସମ୍ପର୍କ ଅଲଗା ପ୍ରକାର ରହିଛି ଏବଂ ପ୍ରତି କାର୍ଯ୍ୟକ୍ରମରେ ମଧ୍ୟ ସିଏ ସାମିଲ କରିଥାନ୍ତି। ଆପଣ ଦେଖିଥିବେ ଅନେକ ସମୟରେ ରଥଯାତ୍ରାରେ ମଧ୍ୟ ସେ ସାମିଲ ହୁଅନ୍ତି, ରଥଯାତ୍ରା ପୁରା କାର୍ଯ୍ୟକ୍ରମ ରଥଯାତ୍ରା ସରିଲା ପର୍ଯ୍ୟନ୍ତ ମଧ୍ୟ ସେ ଏଠି ରହିଥାନ୍ତି। ତେବେ ନିଶ୍ଚିତ ଭାବେ ଆଉ କ'ଣ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି ତା ପୂର୍ବରୁ ଯେତେବେଳେ ସେ ଜଗନ୍ନାଥ ମନ୍ଦିରର ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଏବଂ ଦେଖିବେ ଅନେକ ରାଜ୍ୟର ଯୋଉ କାମ ରହିଛି ଯୋଉ କାମକୁ ସେ ଆଗକୁ ନେଇଛନ୍ତି, ନିଶ୍ଚିତ ଭାବେ ଯୋଉ ପୋର୍ଟଫୋଲିଓ ମିଳିଲେ ବି ହୁଏତ ସେ କାର୍ଯ୍ୟକୁ ଆଗକୁ ନେବେ ବୋଲି ସମସ୍ତେ ମଧ୍ୟ ଆଶାବାଦୀ ରହିଛନ୍ତି। ତା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଜଗନ୍ନାଥ ହଜଖାସ୍ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ସପରିବାର ସହିତ ମଧ୍ୟ ଯାଇ ଆଶୀର୍ବାଦ ନେଇଛନ୍ତି, ତା ସହିତ ପରେ ମଧ୍ୟ ଅନେକ ମନ୍ଦିର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଯାହା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଗଗନ। ଏଇଟା ଥିଲା ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।